ଦିନେ ଜଙ୍ଗଲରେ ହାତୀଟି ବୁଲୁ ବୁଲୁ ତାକୁ ବହୁତ ଶୋଷ କରୁଥାଏ। ତେଣୁ ସେ ଜଙ୍ଗଲରେ ନିଜର ଶୋଷ ମେଣ୍ଟିବାକୁ ଯାଇ ପୋଖରୀ ଗାଡ଼ିଆ ବହୁତ ଖୋଜିଲା, ହେଲେ କୌଣସି ପୋଖରୀ କିମ୍ବା ଗାଡ଼ିଆ ତାକୁ ମିଳିଲା ନାହିଁ। ତେଣୁ ସେ ଆଉ କିଛି ବାଟ ଯାଇ ଦେଖେ ତ ଗୋଟେ ସୁନ୍ଦର ନଦୀଟିଏ ବହି ଯାଇଥାଏ। ତେଣୁ ସେ ନଦୀ ପାଖକୁ ଧୀରେ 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 ଚାଲିଗଲା। ନଦୀ ପାଖକୁ ଯାଇ ଦେଖିଲା ଏଠାରେ କୌଣସି ଜୀବଜନ୍ତୁ ପାଣି ପିଇବାକୁ ଆସିନାହାନ୍ତି। କ'ଣ କରିବ? ତାକୁ ସେତେବେଳେ ବହୁତ ଶୋଷ କରୁଥାଏ। ତେଣୁ ସେ ନଦୀ ପାଖକୁ ଟିକେ ଚାଲିଯାଇ ଦେଖେ ତ ନଦୀ ପାଖରେ ଏକ କୁମ୍ଭୀର ପଥର ତଳେ ଚାପି ହୋଇ ଚିତ୍କାର କରୁଛି, ବଞ୍ଚାଅ ବଞ୍ଚାଅ, ଆରେ ମରିଗଲି, ଏ ପଥରଟା ମୋ ପିଠି ଉପରେ ଚାପି ହୋଇ ରହିଯାଇଛି। ତେଣୁ ହାତୀ ଦେଖିଲା ପରେ ହାତୀକୁ ଦୟା ଲାଗିଲା। କୁମ୍ଭୀରର କଥା ଶୁଣି ହାତୀ ସେ ପଥରଟିକୁ କୁମ୍ଭୀର ପିଠିରୁ ବାହାର କରି ପଥରଟି ବାହାରିଗଲା ପରେ କୁମ୍ଭୀର ହାତୀକୁ କହୁଛି, ଯାହା ହଉ ମୁଁ ବଞ୍ଚିଗଲି। କେତେ ସମୟ ହେଲା ମୁଁ କଷ୍ଟ ପାଉଥିଲି। ହଉ ଠିକ୍ ଅଛି ହାତୀ ଭାଇନା, ତମେ ପାଣି ପିଅ। ତ ଏଇ କଥା କୁମ୍ଭୀର ହାତୀକୁ କହିଲା। ହାତୀ ଯେତେବେଳେ ପାଣି ପିଉଥିଲା କୁମ୍ଭୀର ତାର ପୁରୁଣା ପ୍ରକୃତି ପୁଣି ମନେ ପଡ଼ିଲା। ପ୍ରକୃତି ନୈବ ମୁଚ୍ୟତେ। ତେଣୁ ସେ ହାତୀ ଗୋଡ଼କୁ ଦାନ୍ତରେ ଜୋରସୋରେ ମାଡ଼ି ବସିଲା। ମାଡ଼ି ବସିବା ପରେ ହାତୀ ପୁଣି ଚିତ୍କାର କଲା, ଆରେ ଇଏ କ'ଣ କଲ କୁମ୍ଭୀର ଭାଇ, ମୁଁ ତୁମକୁ ବଞ୍ଚେଇଲି। ପଥର ତଳେ ଚାପି ହୋଇ ରହିଯାଇଥିଲ, କେତେ କଷ୍ଟ ପାଉଥିଲ, ମୁଁ ତୁମକୁ ରକ୍ଷା କରି ବୋଲି ଶେଷରେ ମୋ ପ୍ରତି ଏଇ ଦଣ୍ଡ ତମେ ଦେଲ। ତାପରେ କୁମ୍ଭୀର କହୁଛି, ଆଜିକୁ 6 ଦିନ ହେଲା ମୁଁ କିଛି ଖାଇନି। ଭୋକରେ ମୋ ପେଟ ଗରଗର ହେଲାଣି। ସେଥିପାଇଁ ମନ ହେଲା ତମ ଗୋଡ଼କୁ ମୁଁ ଦାନ୍ତରେ ଜାବୁଡ଼ି ଧରିଲି। ଆଉ ମୁଁ ତୁମକୁ ଆଜି ମାରିକି ନିଶ୍ଚିତ ଭାବେ ଖାଇବି। ହା ହା ହା। ଏକଥା କହି କୁମ୍ଭୀର ହସିବାକୁ ଲାଗୁଥାଏ। ହେଲେ ହାତୀ ବିଚରାଟା ମନ ଦୁଃଖରେ କୁମ୍ଭୀରକୁ ଅନୁରୋଧ କରେ, ଆରେ କୁମ୍ଭୀର ଭାଇ, ମୋତେ ଏଥର ଛାଡ଼ି ଦିଅ। ମୁଁ ପାଣି ପିଇବାକୁ ଆସିଥିଲି, ଶୋଷରେ ଥିଲି, ମୁଁ ତୁମକୁ ରକ୍ଷା କଲି, ବଞ୍ଚେଇଲି। ପଥର ତଳେ ତମେ ଚାପି ହୋଇ ଯାଇଥିଲ, ହେଲେ ଶେଷରେ ମୋତେ ତମେ ଶିକାର କଲ। ଏ ଜଙ୍ଗଲରେ ଏତେ ଜୀବଜନ୍ତୁ ଥାଉ ଥାଉ ମୁଁ କ'ଣ ତୁମର ଆଜି ଶିକାର ବନିବାର ଥିଲି? କୁମ୍ଭୀର ସେଉଠୁ ହାତୀକି ପ୍ରତି ଜବାବ ଦିଏ, ହା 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 ହା, ତମେ ଜାଣିନ ମୁଁ ଏ ଜଙ୍ଗଲରେ ଏ ନଦୀ ଭିତରେ ଲୁଚି ଲୁଚି ସବୁ ପଶୁ ଜନ୍ତୁକୁ ଖାଇଯାଉଛି। ଆଜି ତମେ ବିରାଟ ବଡ଼ ଧରା ପଡ଼ିଛ, ମୁଁ ତୁମକୁ କ'ଣ ସହଜରେ ଛାଡ଼ିବି? ସେହି ସମୟରେ ମାଙ୍କଡ଼ ଗଛରୁ ଓହ୍ଲି ଆସିଲା। କାହିଁକି ନା ମାଙ୍କଡ଼ ବହୁତ ବୁଦ୍ଧିମାନ ଥିଲା ଏବଂ ହାତୀ ଯେତେବେଳେ ବିପଦରେ ପଡ଼ିଛି ମାଙ୍କଡ଼ ସେଥିପାଇଁ ହାତୀକୁ ଉଦ୍ଧାର କରିବା ପାଇଁ ଏକ ବୁଦ୍ଧି ନେଇକରି ଆସି ପହଞ୍ଚିଗଲା। ସେଉଠୁ ହାତୀ କୁହେ, ମାଙ୍କଡ଼ ଭାଇ ଦେଖିଲ, ଇଏ କୁମ୍ଭୀରଟା କେମିତି ମୋ ଗୋଡ଼କୁ ଜାବୁଡ଼ିକି ଧରିଛି, ମୋତେ କହୁଛି ଖାଇବ। ମୁଁ ଆସିଥିଲି ପାଣି ପିଇବା ପାଇଁ, ମୁଁ ତାକୁ ବଞ୍ଚେଇଲି। ତା ପିଠିରେ ଏକ ପଥର ଚାପି ହୋଇ ରହିଯାଇଥିଲା। ମାଙ୍କଡ଼ ତ ବୁଝି ପାଞ୍ଚି ସେ ଗଛରୁ ଓହ୍ଲେଇକି ଆସିଛି। ସେଉଠୁ କୁମ୍ଭୀରକୁ ମାଙ୍କଡ଼ କହିଲା, ହଉ କୁମ୍ଭୀର, ଯଦି କହୁଛୁ ତୁ ସେ ହାତୀକୁ ଖାଇବୁ, ତାହେଲେ ତୁ ଯେଉଁ ପଥର ତଳେ କେମିତି ଚାପି ହୋଇ ରହିଯାଇଥିଲୁ, ତାହେଲେ ଆଉ ଥରେ ଚାପି ହୋଇ ରହିଲୁ, ତାହେଲେ ମୁଁ ଦେଖେ କେମିତି ଚାପି ହେଇଥିଲୁ। ତାପରେ ସେ କୁମ୍ଭୀର ମାଙ୍କଡ଼ର କଥା ଶୁଣି ସେଠୁ କହିଲା, ହଉ ଠିକ୍ ଅଛି, ମୁଁ ତୁମ କଥାରେ ରାଜି ହେଇଯାଉଛି। ଏଇ ହାତୀ ଭାଇ, ଆଉ ସେ ପଥରଟା ଆଣିକି ମୋ ପିଠି ଉପରେ ପକାଇଦେଲ। ମାଙ୍କଡ଼ କହୁଛନ୍ତି ଦେଖିବେ ସେ ପଥରଟା ମୋ ପିଠି ଉପରେ କେମିତି ଚାପି ହୋଇ ରହିଥିଲା। ତେଣୁ ହାତୀ ଆଣି ସେ ପଥରଟାକୁ କୁମ୍ଭୀର ପିଠିରେ ପକାଇ ଦେଇଥାଏ। ଯେତେବେଳେ ହେଉଛି କୁମ୍ଭୀର ପିଠିରେ ପଥରଟି ପଡ଼ିଗଲା, ସେଉଠୁ ମାଙ୍କଡ଼ ଆଉ ହାତୀ ଖୁସିରେ ନାଚିଲେ। କହିଲେ, ଆରେ ହାତୀ ଭାଇ, ଆଉ ଚାହିଁଛ କ'ଣ? ଇଏ ଜାଗା ଛାଡ଼ି ଯେତେ ଶୀଘ୍ର ପଳେଇ ଯାଅ, ମୁଁ ଏ କୁମ୍ଭୀର କଥା ବୁଝିବି। ତେଣୁ ହାତୀ ଆଉ କାଳ ବିଳମ୍ବ ନକରି କୁମ୍ଭୀରକୁ କହିଲା, ଏ କୁମ୍ଭୀର ସେମିତି ପଡ଼ିକି ରହିଥା, ମୁଁ ଏବେ ଯାଉଛି। ଯାହା ହଉ ହାତୀ ସେଉଠୁ ମାଙ୍କଡ଼କୁ ଧନ୍ୟବାଦ ଦେଲା। ମାଙ୍କଡ଼ ଭାଇ,
ତମେ ଆଜି ନଥିଲେ ମୋତେ କୁମ୍ଭୀର ସତରେ ଖାଇ ଦେଇଥାନ୍ତା। ତମର ବୁଦ୍ଧିକୁ ମାନିବା ପାଇଁ ପଡ଼ିବ। ତମ ବୁଦ୍ଧି ଥିଲେ ଏମିତି ବଡ଼ ବଡ଼ ବିପଦ ମଧ୍ୟ ଟଳିଯାଏ। ଏହା କହି ହାତୀ ସେଉଠୁ ସେ ସ୍ଥାନ ଛାଡ଼ି ଚାଲି ପଳାଇଗଲା। ତାପରେ ମାଙ୍କଡ଼ ସେ କୁମ୍ଭୀରକୁ ଖେନ୍ତେଇ ହେଇ କହିଲା, ସେମିତି ସେଇ ପଥର ତଳେ ଚାପି ହେଇ ପାଟିଟାକୁ ପାକ ପାକ କରିଥା, ଆଉ କାହାକୁ ଖାଇବା ପାଇଁ ପାଇବନି। ସେଇଠି ରହିକି ମରିଯିବୁ। ଯିଏ ତୋତେ ସାହାଯ୍ୟ କଲା ତାକୁ ତୁ ଖାଇବୁ। ଏବେ କେତେ ଖାଉଛୁ ଖାଉଥା, ସେଇ ପଥର ତଳେ ଚାପି ହେଇ ରହିଥା। ଏହା କହି ମାଙ୍କଡ଼ ମଧ୍ୟ ସେ ନଦୀ ପାଖରୁ ଚାଲିଗଲା। ତାପରେ କୁମ୍ଭୀର ସେଇ ପଥର ତଳେ ଚାପି ହେଇ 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 ମରିଗଲା।